ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ବହୁ ଖୋଜିଲିଣି, ହେଲେ ଖୋଜୁଥିବା ଜିନିଷଟା ମୁଁ କୋଉଠି ପାଉନି। କିଏ ଦବ ମତେ ତାର ସନ୍ଧାନ? କୋଉଠୁ ପାଇବି ମୁଁ ତାର ଠିକଣା? କଣ ଧନୀ ସୌଦାଗର ମଉସା? ନମସ୍କାର ମଉସା। ନମସ୍କାର ନମସ୍କାର ନମସ୍କାର। କଣ ଭାରି ଚିନ୍ତିତ ଥିଲା ପରି ଜଣା ପଡ଼ୁଛ। ହଁ ମଉସା, ମୁଁ ଅଭାବକୁ ନେଇ ବଡ଼ ଚିନ୍ତାରେ ଅଛି। ଅଭାବ? ପୁରୀ ଧନୀ ସୌଦାଗରର ଅଭାବ? ଇଏ ମୋ ସହିତ ଥଟା କରୁଛ ନା ମୋ ସହିତ ତୁଚ୍ଛା ବାହାନା କରୁଛ? ବାହାନା କରୁନି ମଉସା, ପ୍ରକୃତରେ ଅଭାବ ଅଛି। ତମ କଥା ଶୁଣିକି ମତେ ବଡ଼ ଅବାକ ଲାଗୁଛି। ତୋ ଧନୀ ସୌଦାଗର ପୁଣି କଣ ଅଭାବ? ଜାଗା ଜମିର ତ ତମର ଅଭାବ ନାହିଁ। ନା ମଉସା, ବାଟି ବାଟିର ସମ୍ପତ୍ତି ଥାଉ ଥାଉ ଜାଗା ଜମିର ଅଭାବ କୋଉଠୁ ଆସିବ? କୋଠା ବାଡ଼ିର ତ ଅଭାବ ନାହିଁ। ନା, ଯେତେ ପାରିଛି ଅପର୍ଯ୍ୟାପ୍ତ ଆଲିସାନ ବଙ୍ଗଳା ମୁଁ ସବୁ ତିଆରି କରିଛି, ଆଉ କୋଠା ବାଡ଼ିର ଅଭାବ କାହିଁ? ଆଉ କଣ ଅଭାବ? ବ୍ୟାଙ୍କ ବାଲାନ୍ସ? ନା ମଉସା, ବ୍ୟାଙ୍କ ବାଲାନ୍ସ କଥା ମୋତେ କୁହନ୍ତୁନି, କାରଣ ମୁଁ ଯେତେ ପାରିଛି ସେତେ ବ୍ୟାଙ୍କ ବାଲାନ୍ସ ବଢ଼େଇଛି। ଆଉ କଣ ଅଭାବ ରହିଲା? କୋଡ଼ିଏ ଗାଡି ମଟର ଅଭାବ? ଗାଡି ମଟର କଥା କୁହନ୍ତୁନି ମଉସା, କାରଣ ମୁଁ ଯେତେବେଳେ ଯେଉଁ ଗାଡି ଚାହିଁଛି ସେତେବେଳେ ସେଇ ଗାଡି ଚଢ଼ିଛି। ଆଉ ତମେ ଏତେ ସବୁ ଭାବ ଭିତରେ ଅଭାବ ରହିଲା କୋଉ? ତଥାପି ମୋ ପାଖରେ କିଛି ଅଭାବ ରହିଛି ମଉସା, ଯୋଉଟାକୁ ମୁଁ ସବୁବେଳେ ଖୋଜୁଛି। ତ ବୁଝିପାରୁନି, ଜାଗା ଜମି କୋଠା ବାଡ଼ି ଗାଡି ମଟର ବ୍ୟାଙ୍କ ବାଲାନ୍ସର ଅଭାବ ରହିଥିବା ଲୋକର ପୁଣି କି ଅଭାବ? ଅଭାବଟା ହେଲା ମଉସା ଖୁସି। ଖୁସି? ଖୁସିର ଅଭାବ ପୁଣି ଧନୀ ସୌଦାଗରର? ମୁଁ ଠିକ ଜାଣିଛି ଧନୀ ମୋ ସହିତ ଥଟା ଖେଳୁଛି। ମୁଁ ଥଟା ଖେଳୁନି ମଉସା, ପ୍ରକୃତ ସତ ଯୋଉଟା ମୁଁ ସେଇଆ କହୁଛି, ମତେ ଖୁସି ଟିକେ ମିଳୁନି। ରାଜଉଆସର ସୁଖରେ ଥାଇ ଯଦି ଜଣେ କୁହେ ମତେ ଖୁସି ମିଳୁନି, ତାହେଲେ ମୁଁ କଣ କହିବି? ଆପଣ ଯାହା ବି କହିପାରନ୍ତି ମଉସା, କିନ୍ତୁ ମୁଁ ସେ ଖୁସିଟାକୁ ଅନେକ ବାର ଖୋଜିଲିଣି, ହେଲେ କାଣିଚା ଖୁସି ମତେ ମିଳୁନି। କୋଉଠି ଖୋଜିଛ? ପରିବାର ଭିତରେ ଖୋଜିଛି, ବନ୍ଧୁ ବାନ୍ଧବଙ୍କ ଭିତରେ ଖୋଜିଛି, ଆତ୍ମୀୟ ସ୍ୱଜନଙ୍କ ଭିତରେ ଖୋଜିଛି। କଣ ମିଳିଲା? ତୁଚ୍ଛା ପ୍ରଶଂସା, ଆବିଳତା ନଥିବା ଭଲ ପାଇବା, ସ୍ୱାର୍ଥ ମିଶା ସମ୍ମାନ, ଅନେକ କିଛି ପାଇଛି ମଉସା, ହେଲେ ଆତ୍ମହରା ଖୁସି ଟିକେ ମତେ ମିଳିଲାନି। ସେଇଠୁ ଖୋଜିବା କଣ ବନ୍ଦ କରିଦେଲ? ନା, ଖୋଜିବା ମୁଁ ବନ୍ଦ କରିନି, ଅନେକ ଖୋଜିଛି, ଆଭିଜାତ୍ୟପୂର୍ଣ୍ଣ ଲୋକଙ୍କ ଗହଣରେ, ବିଳାସପୂର୍ଣ୍ଣ ହୋଟେଲ କୋଠରୀରେ, ପାର୍ଟିରେ, କ୍ଲବରେ। ସେଠୁ କଣ ମିଳିଲା? ଗୁଡ଼ାଏ ଆତ୍ମଗର୍ବ, ସ୍ୱାଦ ନଥିବା ସମ୍ପର୍କ, ଗଭୀରତା ନଥିବା ପ୍ରେମ, ଏମିତି ଅନେକ। କଣ ଖୋଜିବା ସେଇଠୁ ବନ୍ଦ ହେଲା? ନା ମଉସା, ମୁଁ ଆଜି ବି ଖୋଜୁଛି, ହସ୍ତରେଖା କପାଳ ରେଖା ଜନ୍ମ ଜାତକର ବିଶ୍ଳେଷଣ କରୁଥିବା ଜ୍ୟୋତିଷ, ସତ୍ସଙ୍ଗର ଶିକ୍ଷା ଦେଉଥିବା ବାବା, ଆଉ ସାଧନାରେ ସିଦ୍ଧି ଲାଭ କରିଥିବା ସାଧକ, ମୁଁ ସମସ୍ତଙ୍କୁ ଏ ଖୁସିର ଠିକଣା ପଚାରିଛି, ହେଲେ ମୋତେ କେହି ବି ଦେଇନା। କେହି ବି ତାର ଠିକଣା ଦେଇପାରିବେନି। ତେବେ? କାରଣ ଖୁସିଟା ତମ ନିଜ ପାଖରେ ଅଛି। କଣ? ଖୁସିଟା ମୋ ନିଜ ପାଖରେ ଅଛି, ଅଥଚ ମୁଁ ତାକୁ ଦୁନିଆ ସାରା ଖୋଜି ବୁଲୁଛି? ଯେମିତି କସ୍ତୁରୀଟା ମୃଗର ନାଭିରେ ଥାଏ, ହେଲେ ତା ବାସ୍ନାରେ ତାକୁ ଖୋଜି ଖୋଜି ମୃଗଟା ସାରା ଜଙ୍ଗଲ ଇତସ୍ତତ ଭାବେ ଦୌଡ଼େ, ଠିକ୍ ସେମିତି ଖୁସି ତମ ପାଖରେ ଥାଇ ମଧ୍ୟ ତମେ ତାକୁ ସାରା ଦୁନିଆ ଖୋଜୁଛ। ତେବେ ମୋତେ କୁହନ୍ତୁ ମଉସା, କେମିତି ମୁଁ ତାକୁ ପାଇବି? ଖୁସି ଯଦି ପାଇବାକୁ ଇଚ୍ଛା, ତାହେଲେ ଖାଇବାକୁ ପାଉନଥିବା ଲୋକକୁ ଖାଇବାକୁ ଦିଅ, ପିନ୍ଧିବାକୁ ପାଉନଥିବା ଲୋକକୁ ପିନ୍ଧିବାକୁ ଦିଅ, ଆଶ୍ରୟ ପାଉନଥିବା ଲୋକକୁ ଆଶ୍ରୟ ଦିଅ, ଆଉ ପାଠ ପଢ଼ିବାକୁ ପାଉନଥିବା ପିଲାକୁ ପାଠ ପଢ଼ାଅ, ଦେଖିବ ଖୁସିର ଠିକଣା ତୁମେ ନିଶ୍ଚୟ ପାଇଯିବ। କେମିତିକା କଥା କହୁଛନ୍ତି ଆପଣ? ଖାଲି ଦେବା ଦେବା ଦେବାରେ ତ ମୋ ଧନ ସମ୍ପତ୍ତି ସବୁ ଖାଲି ହେଇଯାଇଥିବ, ଆଉ ମୁଁ ଏଥିରେ କେମିତି ଖୁସି ହେଇପାରିବି? ଭୁଲ ଧାରଣା, ଦବାର କଳା ଯିଏ ଶିଖିଛି ଖୁସିର ଠିକଣା ସେ ହିଁ ପାଇଛି। ଭୋକିଲା ଲୋକ ମୁହଁରେ ମୁଠେ ଖାଇବା ଦେଲେ ତା ହୃଦୟରୁ ତୁମ ପ୍ରତି ଯେଉଁ ମଙ୍ଗଳ କାମନା ବାହାରେ, ଆଶ୍ରୟ ପାଉନଥିବା ଲୋକକୁ ଆଶ୍ରୟ ଟିକେ ଦେଲେ ତା କଣ୍ଠରୁ ଯେଉଁ ଆଶୀର୍ବାଦ ଟିକେ ଝରି ଆସେ, ଆଉ ପଢ଼ିବାକୁ ପାଉନଥିବା ପିଲାଟି ପାଠ ପଢ଼ିପାରିଲେ ତା ପାଖରୁ ତୁମ ପ୍ରତି ଯେଉଁ ଭକ୍ତିଭାବ ଜାଗ୍ରତ ହୁଏ, ସେଥିରେ ତୁମ ଧନ ସମ୍ପତ୍ତି ଖାଲି ହେଇଯିବନି ବରଂ ବଢ଼ିବ। ଆପଣ ସତ କହୁଛନ୍ତି ମଉସା? ହଁ ରେ ଧନୀ, ଧନ ସମ୍ପତ୍ତି କି ବ୍ୟାଙ୍କ ବାଲାନ୍ସରୁ ଠିକଣା ମିଳେନି ଖୁସିର, ବିଳାସ ବ୍ୟସନ ଆଭିଜାତ୍ୟ ମଧ୍ୟ ମିଳେ ନାହିଁ ଖୁସି, ଖୋଜିଲେ ବି ଯେତେ ପ୍ରକାର, ଆର୍ଟ ଅଫ୍ ଗିଭିଙ୍ଗର ଏହା ମନ୍ତର, ଦେଇ ଜାଣି ଯିଏ ମନ କିଣି ପାରେ ଠିକଣା ପାଏ ସେ ଖୁସିର। ମଉସା, ମତେ ଖୁସିର ଠିକଣା ମିଳିଗଲା ଏଥର, ତେଣୁ ମୁଁ ଏବେ ଦେଖିବି ଖବର ଆଉ ରଖିବି ନଜର।